ଦବା ଏଇଠି ଆସନ୍ତେ ପଟେ ମୋବାଇଲ ଛଡେଇବା ପାଇଁ ସେମାନେ ଅଛନ୍ତି ଧୁରନ୍ଧର ମାନେ ସେ ଏତେ ଅଛନ୍ତି ଛାପିକି ଆସି ସାଙ୍ଗେ ସାଙ୍ଗେ ଛାପି ଛାପି ନେଇ ପଳେଇବେ। ତାପରେ ସେମାନେ କହିବେ ତ ଆମକୁ ଦିଅ ମୋବାଇଲ ଦାମରେ ପଇସା ଦିଅ ନହେଲେ କଦଳୀ ଦିଅ ତାପରେ ମୋବାଇଲ ଦିଅ ଏମିତି କହିବେ। ଦେଖନ୍ତୁ ଆସଛନ୍ତି ଦେଖନ୍ତୁ ଗୋଟେ ଦୁଇଟା ହେଇଛି ଗୋଟେ କଥା ଆଉ କ୍ୟାମେରା ପୁରେଇ ଦବା। ମୋର ମୁଖ୍ୟ ହେଲା ଜଗନ୍ନାଥ କହିଲେ ଅଜା ଜଗନ୍ନାଥ କହିଲେ ମୋ ବାହନ ଶିବଙ୍କ ବାହନ ତାଙ୍କୁ ପାଇବୁ କୋଉଠୁ ଢେଙ୍କାନାଳ ଜିଲ୍ଲା ଅଛି ଢେଙ୍କାନାଳ ଶବର ରଜା କୁ ସାକ୍ଷାତ କରି ସେ ବଡ ପାହାଡ ଅଛି ଶିଖରେଶ୍ୱର ମହାଦେବ ତାଙ୍କୁ ପାଇଲେ ସେ ପାପ ଗୋଟେ କାଳିଗାଈ ଆସି କ୍ଷୀର ଦଉଛି ତା ସନ୍ଧାନ ନେଇକି ତାଙ୍କୁ ପାଇବ ଏଠୁ ସନ୍ଧାନ ନେଇକି 7-8 ମାସ ଆଗୁଛି ତ ଦେବତା ନା ଘରୁ ପଦା ବାହାରେ ମାଙ୍କଡ ଏଇ ବାଘ ନେଇଯାଉଥିଲେ ସିଏ ତାଙ୍କୁ ଧରିକି ଧରିକି 7-8 ମାସ ବିତେଇଲା ପରେ ଆଉ ପାଇଲେନି ପୁଣି ଅଧା ପାଇଲେ ସପ୍ନେଶ୍ୱର ମହାଦେବ ଆମର ଅଛନ୍ତି ଦେଓଗାଁରେ ସେଠି ଅଧା ପଡିକି ଗଲେ ଯା ଆଜି ପାଇବ ଆଉ ଆସି ବୁଲିକି ଆସିକି ଦେଖିଲେ ଗାଈ କ୍ଷୀର ଦେଇକି ପଳେଇଲେ ସେ ତପସ୍ୟା କଲେ ଏମିତି ଏମିତି କର ତୋ ପାପ ମୁକ୍ତ ହବ ପାପ ମୁକ୍ତ ହେଲା ପାଣି ନାହିଁ ପାଣିଟା କୁଆଡେ ଆସିବ ଶିବ ନିଜେ ବିରାଟ ପଥର ଅଛି ନାରାୟଣ ମନ୍ଦିର ଉପରେ ତାକୁ ତ୍ରିଶୂଳ ମାରି ପାଣି ବାହାରେ 1200 ବର୍ଷର 1200 ବର୍ଷର ମନ୍ଦିର ଆପଣ ମାନେ ଦେଖିପାରୁଥିବେ 1200 ବର୍ଷର ମନ୍ଦିର ରଜା ମାନେ ଯୁଗ ଢେଙ୍କା ପୁରୀ ରାଜା ମନ୍ଦିର ତିଆରି କରିଛନ୍ତି ଢେଙ୍କା ରାଜାକୁ ହାଣ୍ଡ କରିଛନ୍ତି ନା ପ୍ରାୟ କେତେ ଲୋକ ହୁଅନ୍ତି ଏଠି ଦିନକୁ ପ୍ରତିଦିନ ଏଇଠି ଦେଖୁଛନ୍ତି ଲୋକ ଏଇଟା ଟିକେ ନୂଆ ବର୍ଷ ଏଇ ବଡଦିନ ନୂଆ ବର୍ଷ ଟିକେ ଅଧିକା ହଉଛନ୍ତି ନହେଲେ କମ ଲୋକ ଘରୋଇ ଲୋକ ସବୁ ହୁଅନ୍ତି ଏଇ ଟୁରିଷ୍ଟ ଓଡିଶା ସାରା ବାହାରୁ ବି ଆସନ୍ତି ସବୁଆଡୁ ବେଙ୍ଗଲ ସବୁଆଡୁ ଦେଖିପାରୁଥିବେ ଆପଣ ମାନେ ନନା କିଛି କହିଲେ ଆପଣ ମାନେ ଶୁଣିଲେ ଆଜ୍ଞା ଯାଉଛି ହେଲା ଏତିକି ତ ମେନ କଥା କଣ ଅଛି ଦବା ଏଇଠି ଆସନ୍ତେ ପଟେ କୁହ ଚାଲ ଦେଖନ୍ତୁ ମାଙ୍କଡ ମତେ କ୍ୟାମେରା ନେଇଯିବେ ଚାଲନ୍ତୁ ଆଉ ତ ମୋ ପାଖରେ ପଇସା ନାହିଁ ପଇସା ସେମିତି ଅଛି 10 ଟଙ୍କା 10 ଟଙ୍କା ଅଛି ଆଉ 10 ଟଙ୍କା ସେଠି ଦବା ପାଇଁ ଏଇଠି ଦେଖନ୍ତୁ ଏଇଠି ଦବା ଆଉ 10 ଟଙ୍କା ଦରକାର ଥିଲା ତ ଯଦି ଆଡଜଷ୍ଟ କରିବା ପର୍ସ ଖୋଲି ଦେଖିବା ଏ ପର୍ସରେ ପଇସା ସେମିତି କିଛି ନାହିଁ ହଁ ଯାଉଛି